ନିମ୍ବ କଢ଼ି ଭଜାକୁ ସମସ୍ତେ ଖାଆନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ନିମ୍ବ କଢ଼ି ଭଜା ଖାଇଲେ ଲାଗିବ ମଜା। ନମସ୍କାର, ଜୟ ଜଗନ୍ନାଥ। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଦେଖିଲେ ଜାଣିଦେବେ ଯେ ଏଇଟା କ'ଣ। ଏଇଟା ହେଉଛି ନିମ୍ବ କଢ଼ି, ହେଲା। ଯେହେତୁ କି ଏବେ ଆମେ ନିମ୍ବ ଫୁଲ କିମ୍ବା ନିମ୍ବ କଢ଼ି ଖାଇବା ଦେହ ପାଇଁ ବହୁତ ଭଲ, ସୁସ୍ଥ ରହିବା ପାଇଁ ସବୁବେଳେ ଛୁଆଙ୍କୁ ଏଇଟା ଦେବା ଉଚିତ। ଏଇଟା ଖାଇବା ମଧ୍ୟ ଭଲ ଦେହ ପାଇଁ, ଯେଉଁମାନେ ବି ଖାଉଛନ୍ତି ସେମାନଙ୍କ ପାଇଁ ତ ଭଲ, ଆଉ ଯେଉଁମାନେ ଖାଉନାହାନ୍ତି ଏଇଟା ବର୍ଷକୁ ଥରେ କିମ୍ବା ଦୁଇଥର ନିହାତି ଭାବରେ ଖାଆନ୍ତୁ। ଆଉ ଏବେ ତ ଏଇଟା ମିଳେ ମଧ୍ୟ, ଏପରି ଭାବରେ ଖୋଲା ହେଇଗଲା, ତାକୁ ଛଡ଼େଇ ଦେଲେ ହଁ ତ କ'ଣ କରିବା, ତାକୁ ଏଇଟାକୁ ନବା, ଏମିତି ଅଳ୍ପ କରିକି ନେଇକି ହାତରେ ଏମିତି ହେଲେ ସେଇଟା ପୁରା ମିଶିଯିବ, କାରଣ ପତ୍ର ଗୁଡ଼ା ଅଛି ନା, ସେଟା ମିଶିବା ଦରକାର। ଆଉ ଘର କଥା ସେଇଥିରେ ପଡ଼ିବ, କିନ୍ତୁ ଏମିତି ପୁରା ନ କଲେ ସେଟା ମିଶିବନି ଆଉ ଭଲ ଲାଗିବନି। ଦେହ ପାଇଁ ବହୁତ ଭଲ, ଯେତିକି ମିଳୁଛି ସେତିକି ଖାଇବା କଥା। ଆଉ ଯେଉଁମାନେ ସୁଗର ପେସେଣ୍ଟ ତାଙ୍କ ପାଇଁ ତ ଏଇଟା ସୁଗର ପେସେଣ୍ଟ ମାନଙ୍କ ପାଇଁ ବହୁତ ବଢ଼ିଆ, ଦେହ ପାଇଁ ଏଇଟା ଅମୃତ। ଆଗରୁ ଆମ ଘରେ ଏମିତି ପତ୍ର, ଖାଲି ପତ୍ର ବଟା ହେଇକି ନା ଗୋଟେ ଗୋଟେ ଗୁଳା ଦିଅନ୍ତି, ହଳଦୀ ଗୁଳା ଆଉ ଏ ନିମ୍ବ ଗୁଳା ପାଟି ଦେଇକିନା ଗୁଳା ଗୁଳା କରିକି ତାକୁ ଦେଇଦେବେ, ତାପରେ ତମେ ତାକୁ ପୋକି ଦେଇକି ତାକୁ ପାଣି ପିଇଦେବେ। ଏଇ ଯେଉଁ ତମର କୁର୍ମୀ ହେଲା କିମ୍ବା ଇଏ ହେଲା, ସେ ସତରେ ଏଗୁଡ଼ାକ ସବୁ ଭଲ ଦେହ ପାଇଁ, ପୁରା ସ୍ମାର୍ଟ କରିକି ପୁରା ଗୁଣ୍ଡ ହେଲା ଭଳିଆ ଦେଖାଯିବ ହେଲା। ସବୁ ପତ୍ର ଗୁଡ଼ାକ ଏମିତି କରିଦେବେ, ଏମିତି କରିଦେଲେ ପୁରା ମିଶିଯିବ। ତମେ ଦେଖିବା କ'ଣ କ'ଣ ସବୁ ଦରକାର, ପିଆଜ, ଆଳୁ, ଛୋଟ ଛୋଟ କଟା ହେଇଥିବା ଆଳୁ ଏବଂ ବାଇଗଣ, ଛେଚା ହେଇଥିବା ରସୁଣ, କିଛି କଞ୍ଚାଲଙ୍କା, ଆଉ ଏଇଠି ଦେଖନ୍ତୁ ସଫା ହେଇଯାଇଛି ନିମ୍ବ କଢ଼ି ଆଉ ଫୁଲ ଆଉ ଆମର ପତ୍ର ନିମ୍ବ। ଆଉ ଏଠି ଦରକାର କିଛି ଲୁଣ, ମଞ୍ଚଫୁଟଣ, ହଳଦୀ ଆଉ ଶୁଖିଲା ଲଙ୍କା। ତ ଚାଲନ୍ତୁ ଏବେ ଆମେ ଆକୁ ନେଇକି ଏଇଟାକୁ ଆରମ୍ଭ କରିବା। ଇଏ ପଡ଼ିଲା ପ୍ରଥମେ ଆମର ସୋରିଷ ତେଲ, ସୋରିଷ ତେଲ ଗରମ ହେଇଗଲାଣି, ତାପରେ ଆମେ ଯେଉଁ କଟା ହେଇଥିବ ପରିବା ପଡ଼ିବ। Thank you.
ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଆମେ ତା ଦେହରେ ନିମ୍ବ କଡ଼ି ଯେଉଁ ଅଠା ଯେଉଁ ଭଜା ହେଇଥାଏ ତାକୁ ପୁଣି ଥରେ ତାକୁ ତା ଦେହରେ ପକାଇଦେବା। ଭଜାଯିବ ପୁରାପୁରି ଭାବରେ ହେଇଗଲା। ଏବେ ଦେଖନ୍ତୁ ଡାକିବା ଚାଖିବା ପାଇଁ ନିମ୍ବ କଡ଼ି ଭଜାକୁ ସମସ୍ତେ ଖାଆନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଚାଖିକିନା କହିବ କେମିତି ହେଇଛି, କାରଣ ନିମ୍ବ କଡ଼ି ଭଜା ନିହାତି ଭାବରେ ସମସ୍ତେ ଖାଇବା ଉଚିତ, ଦେହ ପାଇଁ ଭଲ। ତ ତୁମକୁ ଅନୁରୋଧ ରହିଲା ତୁମେ ଖାଇକିନା କହିବ କେମିତି ହେଇଛି, ଆଉ ମୋ ରିକ୍ୱେଷ୍ଟ ରଖିକି ସମସ୍ତଙ୍କୁ ଅନୁରୋଧ କରିବ ଯେ ସମସ୍ତେ ନିମ୍ବ କଡ଼ି ଭଜା ତାଙ୍କ ଖାଦ୍ୟରେ ସ୍ଥାନ ଦେବେ। ଛୁଆମାନେ ଯେମିତି କଲରା ଭଜା କଲେ ଦୌଡ଼ି ପଳେଇବେ, ନିମ୍ବ କଡ଼ି ଭଜାର ନାଁ ଶୁଣିଲେ ଦୌଡ଼ି ପଳେଇବେ, ତ ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ କାହା କାହାକୁ ନିମ୍ବ କଡ଼ି ଭଜା ଭଲ ଲାଗେ ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।